ବାରିପଦାରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦେଖାଦେଇଥିବା ଅନିୟମିତତା, ମହାପ୍ରଭୁଙ୍କ ନୀତି ବିଳମ୍ବ ଏବଂ ସେବାୟତମାନଙ୍କ ଭତ୍ତା ପ୍ରଦାନରେ ବିଳମ୍ବ ବାବଦରେ ସବିଶେଷ ଆଲୋଚନା ପରିପ୍ରେକ୍ଷୀରେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କ ସହ ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି ଓ ନେତୃତ୍ୱ ମଣ୍ଡଳୀ ଆଲୋଚନା ଚକ୍ରରେ ସାମିଲ ହୋଇଥିବା ସହ ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ସେବାୟତମାନେ ଭତ୍ତା ପାଇବାର ନିର୍ଭର ପ୍ରତିଶ୍ରୁତି ଉପଜିଲ୍ଲାପାଳ ଦେବା ସହ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଦେଖାଯାଉଥିବାରୁ ଆସନ୍ତା 18 ତାରିଖରେ ପୁନଶ୍ଚ ସମସ୍ୟାର ସମାଧାନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏ ବାବଦରେ ଭଞ୍ଜସେନା ଦୃଢ଼ ଓ ସ୍ଥିର ନିଷ୍ପତ୍ତି ନେଇଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସମାଜସେବୀ, ଭକ୍ତ ଓ ବଦାନ୍ୟ ବ୍ୟକ୍ତିବିଶେଷକୁ ନେଇ ଏକ କମିଟି ଗଠନ କରିବ ବୋଲି ସଭାପତି ପିଣ୍ଟୁ ମାଇତି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଜିର ଏହି ଆଲୋଚନାରେ ସଂଗଠନ ଆବାହକ ରାକେଶ ବେହେରା, ସହର ସଭାପତି ରାକେଶ ମହାନ୍ତି, ଯୁବ ସଭାପତି ଏସ୍କେ ରାଜା ଖାନ୍, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ ବୋଲି ମୁଖପାତ୍ର ମାନସ ବେହେରା ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି।